ಒಂದು ಶ್ರೀ ಗುರುದೇವೋ ಮಹಾಶೂನ್ಯವಾಸಿ ಬರ್ಣಿಕೆ ಪಾರಿವ ತವ ಮಹಿಮಾ ವಿಶೇಷಿ ಬಸ ಕರಿ ಕೆ ಪಾರಿವ ಬ್ರಹ್ಮಾ ವಿಷ್ಣು ಸದಾ ಶಿವ ನ ಪಾಂತಿ ಜಾ ಭಾವ ବାସ କରିଅଛ ପ୍ରଭୁ ଅମନ ମନ୍ଦିରେ ବାଇ ସ୍ୱରୂପେ ବହୁଛ ବିଶ୍ୱ ଚରାଚରେ ବାଦ୍ୟ ବାଜୁ ଅଛି ତହି ବାରିବାକୁ ବାରେ ମନ ସ୍ଥିର ହେଉ ନାହିଁ ବିଷମର ଗଳି ଦ୍ୱାରେ ପକାଇଛ ଛନ୍ଦ ବିଶା ସତେ କାନ୍ତି ଜିଣିକି ଦିତିଆ ଚାନ୍ଦ ବିଜେ କରି ଅଛ ତହି ବିଶୁ ଧରନ୍ଦ୍ରକୁ ଯୋଗୀ ଜନେଛନ୍ତି ଚାହିଁ ବୁଝିବ କେ ତୋ ମହିମା ଓ ଗାଧ ଯେ ବାରି ଉଡ଼ି ରହି ସବୁ ମଧ୍ୟ ଜ୍ୟୋତି ରୂପ ଧରି ବୁଢ଼ି ରହି ସବୁ ମଧ୍ୟ ଜ୍ୟୋତି ରୂପ ଧରି ବୁଦ୍ଧ ଜନେ ଭାବୁଛନ୍ତି ବୁଦ୍ଧି ବିବେକ ବଳରେ ମରଣ ଜିଣନ୍ତି ବେଦ ମାତା ସଙ୍ଗେ ନିତ୍ୟ ଲୀଳା କରୁ ତୁହି ପେଡ଼ାଇ ଓଙ୍କାର ଗାର ବାଡ଼ରେ ରହି ବେଦ ନ ପାଏ ତୋ ଅନ୍ତ ବେଦ ସଦା ତୋ ପାଦରେ ଧ୍ୟାଏ ଅବିରତ ବୈଷ୍ଣବ ଧର୍ମରେ ସଦା ରସି ଥାଉ ତୁହି ବୈଷ୍ଣବ ଧର୍ମକୁ ଦାସ ପରଶୁରାମ ଧ୍ୟାଇ ବୈଷ୍ଣବ ଧର୍ମକୁ ଦାସ ପରଶୁରାମ ଧ୍ୟାଇ ଜୟ ଜଗନ୍ନାଥ। ବୟସର ଅପରାହ୍ନରେ ପହଞ୍ଚିଲେ ମଧ୍ୟ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଆପଣ ମାନେ ଆସୁଛନ୍ତି, ଠାକୁରଙ୍କୁ ଡାକୁଛନ୍ତି, ବୃନ୍ଦାବତୀ ମାଙ୍କୁ ମଧ୍ୟ ଆଳତି କରୁଛନ୍ତି। ଏହାର ନୀତିକାନ୍ତ କେମିତି ରହିଛି, ମା ବୃନ୍ଦାବତୀଙ୍କର କେମିତି ରହିଛି, ଜଗନ୍ନାଥ ପାଖରେ ଆପଣ ଯୋଉ କଉଡି ଖେଳ ହଉଛି, ବିଭିନ୍ନ କଉଡି ଖେଳ ମଧ୍ୟ ଦେଖୁଥିଲୁ ଆମେ, କଉଡି ଖେଳ କରୁଥିଲେ ଏବଂ କଉଡି ଖେଳ ମାଧ୍ୟମରେ ମଧ୍ୟ ଠାକୁରଙ୍କୁ ଡାକୁଥିଲେ, ଏସବୁ ନୀତିକାନ୍ତି କଣ ରହିଛି? ସବୁ ଜଗନ୍ନାଥଙ୍କ ପାଇଁ ଏ ପୂଜା ଅର୍ଚ୍ଚନା ନୀତିକାନ୍ତି ଯାହା ସବୁ ଜଗନ୍ନାଥଙ୍କ ପାଇଁ, କାର୍ତ୍ତିକ ମାସରେ ଜଗନ୍ନାଥଙ୍କ ପାଖରେ ମାସକ ଯାକ ହୁଏ, ତୁଳସୀ ପୂଜା ହୁଏ, ଜଗନ୍ନାଥଙ୍କ ପୂଜା ହୁଏ, ବହୁତ ଆଳତି ହୁଏ, ବହୁତ ଭଜନ କୀର୍ତ୍ତନ ବି ହୁଏ। ଆଉ ସବୁ ମା ମାସରେ ବି ଆସନ୍ତି, ମାଘ ମାସରେ ବି ଆସନ୍ତି, କାର୍ତ୍ତିକ ମାସରେ ବି ଆସନ୍ତି। କାର୍ତ୍ତିକ ମାସ ଗୋଟାକ ଜାଗା ଟୋଟାଲ, ମାଘ ମାସ ଗୋଟାକ ଜାଗା ଟୋଟାଲ, କେବଳ ଜଗନ୍ନାଥଙ୍କ ପାଇଁ ଏ ପୂଜା ଅର୍ଚ୍ଚନା ହୁଏ। ଜୀବର ଉଦ୍ଧାର ପାଇଁ ସମସ୍ତ ମା ମାନେ ଉଦ୍ଧାର ହବ କେମିତି, ଜଗନ୍ନାଥଙ୍କ ପାଇଁ ଭଜନ କୀର୍ତ୍ତନ ଜଣା ଇତ୍ୟାଦି।